ମୁଖ୍ୟମନ୍ତ୍ରୀ ନାଁରେ ଓଡ଼ିଶା ପାଇଁ କଳଙ୍କ ମୋହନ ଚରଣ ମାଝୀ, ଯିଏ କେବଳ ପଦବୀର ମୋହରେ ଲୋଭାଗ୍ରସ୍ତ, ଯାହାଙ୍କ ପାଇଁ ଜନତାଙ୍କ ଖୁସି ଆଉ ଆବଶ୍ୟକତାର କୌଣସି ମୂଲ୍ୟ ନାହିଁ। 10 ଦିନ ତଳେ ବାହାସ୍ଫୋଟ ମାରୁଥିଲେ। ବର୍ଷ ପୂରଣୀ ପାଇଁ କୁଆଡ଼େ ତାଙ୍କୁ ଭଲ ରିପୋର୍ଟ କାର୍ଡ ମିଳିଥିଲା, ଯାହାର ପ୍ରକୃତ ପ୍ରମାଣ ରଥଯାତ୍ରା ପରିଚାଳନାରେ ସ୍ପଷ୍ଟ ହୋଇଗଲା। ମାଝୀ ବାବୁ ଆମର ଏମିତି ବ୍ୟବସ୍ଥା କରିଥିଲେ ଯେ ହଜାର ହଜାର ଲୋକ ଆହତ ହେଲେ, ଦଳା ଚକଟାରେ ତିନି ଜଣଙ୍କ ଜୀବନ ଗଲା। ନା ପୋଲିସ ସହାୟତା କଲା, ନା ପ୍ରଶାସନ। ଅନର୍ଥ, ବିଭ୍ରାଟ, ଅବ୍ୟବସ୍ଥାର ଯନ୍ତ୍ରଣା ସହିଲେ କୋଟି କୋଟି ଜଗନ୍ନାଥ ଭକ୍ତ। ମୋ ସଂସାର ଉଜୁଡ଼ିଗଲା ଆଜ୍ଞା, ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା। କେହି ନଥିଲେ ସେଇଠି, କେହି ବି ନଥିଲେ। ସେତେବେଳେ କୌଣସି ପୁଲିସ ପ୍ରୋଟେକ୍ସନ ନଥିଲା, କୌଣସି ଡିସିପ୍ଲିନାରୀ କମିଟି ନଥିଲେ, କିଛି ନଥିଲା। କଣ ହେଇଛି ଆପଣଙ୍କର? ଇଆଡୁ ଠେଲି ନେଲେ, ସିଆଡୁ ଠେଲି ଆଣିଲେ, ମୋ ଭଉଣୀର ମୋର ଏମିତି ବେକ ହାତ ଚିପି ହେଇଗଲା। ସବୁ ଜାଣିବା ପରେ ବି ଆମ ଚଇତି ଚିକଣ ମୁଖ୍ୟମନ୍ତ୍ରୀ ମହୋଦୟ ଚୁପ୍ ରହିଲେ। କାହିଁକି ଜାଣନ୍ତି? କାହିଁକି ନା ବାବୁ ନିଜକୁ ଆରଏସଏସ୍ ଆଉ ଏବିଭିପି ପାଖରେ ସମର୍ପିତ କରିଦେଇଛନ୍ତି। ସେଠୁ ଅର୍ଡର ନ ଆସିବା ଯାଏଁ ତାଙ୍କ ମୁଣ୍ଡ ମୁହଁ କିଛି ଚାଲେନି। ଏଭଳି ଅଥର୍ବ ମୁଖ୍ୟମନ୍ତ୍ରୀ କ୍ଷମତାରେ ରହିବାର କଣ ଆବଶ୍ୟକତା? ୟାଙ୍କୁ ନା ମନ୍ତ୍ରୀମାନେ ଖାତିର କରୁଛନ୍ତି, ନା ପ୍ରଶାସନ ୟାଙ୍କ କଥା ଶୁଣୁଛି। ଏଭଳି କାମଚଳା ଶାସକ ଯଦି ମୁଖ୍ୟମନ୍ତ୍ରୀ ଗାଦିରେ ରହିବେ, ତେବେ ରାଜ୍ୟର କଲ୍ୟାଣ ହେଲା ଜାଣ ଆଉ।